ଗୋଟେ ଲୋକେସନ୍ରେ ସୁଟିଂ ସରିଲା, ଏବେ ଅଲଗା ଲୋକେସନ୍କୁ ଯାଉଛୁ ଆମେ ନେକ୍ସଟ ଲୋକେସନ୍ ଏବେ ହିରୋ ଆଗ ହେଇଯାଉଛି, ହିରୋଇନ୍ ଦୁଇଟା ଭଉଣୀ ମାନେ ପଛରେ, ଆମର ସାଇଡ୍ ହିରୋ ପଗଡ଼ି ଭିଡ଼ିଛି, ସାଇଡ୍ ହିରୋ ଆଦା ହିରୋ ଟ୍ରେନିଂ ନେଉଛି ଦେଖନ୍ତୁ। ଗୀତ ନାଇଁ ପୂର୍ବରୁ ଆଗ୍ରେ କରିଦେଇଛି ଦେଖ, ନାଇସ୍ ବିଏଡି କରି କହିଲା ପରେ ଖାଲି ଲାଗିଥିବୁ। ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଶା କରେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଆମେ ଜିରାଙ୍ଗ ଆସି ପହଞ୍ଚିଛୁ ନ୍ୟୁ ଭିଡ଼ିଓ ସୁଟ୍ କରିବା ପାଇଁ, ତିନିଟା ବାଇକ୍ରେ ଆସିଛୁ। ଆଉ ହିରୋଇନ୍ ମାନେ ଦୁଇ ଜଣ ଆଉ ଦୁଇଟା ହିରୋ କରିକି ଗୋଟେ ଭିଡ଼ିଓ ବନାଉଛୁ, ଆଉ ବହୁତ ଭଲ ଲାଗିବ ଏଇ ଭିଡ଼ିଓଟା ଆପଣମାନଙ୍କୁ। ଟିକେ ସଫା ସୁତୁରା ଏରେ ସେତାରେ କରରେ ନହେଲେ ଏ ସେ ଗୋଟେ ଟାବଲ ଆଣ ପରେ ଖାଲି ଝିଣ୍ଟି ଦିଅ। ହାଇ ଫ୍ରେଣ୍ଡ୍ସ, ସେଠି ଦେଖ ଆମ ନ୍ୟୁ ହିରୋଇନ୍। ଦେନ୍ ନେକ୍ସଟ ୱାନ୍ ଏଠି ଡାଇରେକ୍ଟର ସାର୍, ଡାଇରେକ୍ଟର ସାର୍ ଲୋକେସନ୍ ଚେକ୍ କରୁଛନ୍ତି ନା କ'ଣ। ଦେନ୍ ସେକେଣ୍ଡ ହିରୋଇନ୍ ଆମର ସୁନ୍ଦରୀ ହିରୋଇନ୍ ଦିଦି, ତୋ ନା କ'ଣ କହିଦେ? ଲୁନି। ଦେନ୍ ହିରୋ ସାର୍, ସାର୍ ଏଇଟା ଆମର ନାଇସ୍ ହିରୋ। ଦେନ୍ ଏଠି କୋରିଓଗ୍ରାଫର ଏଠି ବାବୁ,